ও হ্ৰিং শ্ৰীম ক্লিং আমুক বসং ফট স্ৱা এই মন্ত্ৰটি কেৱল একৈশ থৰ উাৰণ কৰি দপোন পচন্দৰ বিবাহিত স্ত্ৰী বা ঝিয় নিশ্চয় আপোনাৰ বছৰে হৈ যাব নিহতি ভাৱেৰে পটি যাব যিয়ে আপোনাক মনা কৰি দিছে কি বা আপোনাক অনাও নাহ

ତେବେ ଥରେ ମାତ୍ର ଏହି ବିଧିଟିକୁ ପ୍ରୟୋଗ କରି ଦେଖନ୍ତୁ ହଣ୍ଡ୍ରେଡ଼୍ ପରସେଣ୍ଟ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରିବେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ ଏହି ବିଧିଟିକୁ ଆପଣ କେବଳ ବୁଧବାର ଦିନ କରିପାରିବେ કોણસી સામગ્રીરા આબસકતા નહી કેવળ ખંડે સાધા કાગજો એબં કળા માર્કર કિંબા પેન નહી આસીબે આઉ ત ઉપાયટી નમસ્કાર ફ્રેન્ડ્સ ઓડીયા ફંડા સ્વાગત પસંદર સ્ત્રી ઝીઓ સ્કીપ କାହିଁକିନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟିଏ ଶକ୍ତିଶାଳୀ ମନ୍ତ୍ର ଯାହାକି ମୁଁ ଅଲରେଡ଼ି ଲେଖିସାରିଛି କାଗଜ ଉପରେ ଆପଣ ଦେଖିପାରୁଛନ୍ତି ଏଇ ମନ୍ତ୍ରଟିକୁ କିପରି ଆପଣ ଏକୋଇଶର ପୁରା ବିଧିପୂର୍ଣ୍ଣ ଭାବରେ ଉଚ୍ଚାରଣ କରିଦେବେ ଯାହାଦ୍ୱାରା ଆପଣଙ୍କ ମନପସନ୍ଦର ସ୍ତ୍ରୀ ବା ଝିଅ ପଟିଯିବ ଆପଣ ନିଜେ ଜାଣିପାରିବେ ପୁରା ସହଜ ଉପାୟଟି ପ୍ରଥମେ ଆପଣ କାଗଜ ଆଣି ଏହିପରି ମନ୍ତ୍ରଟି ଲେଖିଦେବେ ତାପରେ କ'ଣ କରିବେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଏଠି ଲେଖିବେ ମନେକର ତା ନାଁ ହେଉଛି ମିତା ଏଇଠି ଗୋଟେ ଗାର ଦେବେ ଆଉ ଏଇଠି ଆପଣ ଲେଖିବେ ମିତାର ଘର ଠିକଣା ତା'ର ଘରର ଆଡ଼୍ରେସ୍ ସେ କେଉଁଠାରେ ରୁହେ ଆପଣ ସମ୍ପୂର୍ଣ୍ଣ ଘରର ଠିକଣାଟିକୁ ଏଇଠି ଲେଖିଦେବେ ଏତିକି ଲେଖିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ ଆପଣ କ'ଣ କରିବେ ପ୍ରଥମେ ମିତାର ନାଁଟିକୁ ସାତ ଥର ଉଚ୍ଚାରଣ କରିବେ ସାତ ଥର ଉଚ୍ଚାରଣ କରିସାରିବା ପରେ ଏହି ଯେଉଁ ବଶୀକରଣ ମନ୍ତ୍ରଟିକୁ ଆପଣ ଏକୋଇଶ ଥର ପଢ଼ିନେବେ ଓମ୍ ହ୍ରୀମ୍ ଶ୍ରୀ କ୍ଲିଙ୍ଗ ଆମକଙ୍ଗ୍ ବସଂ ଫଟ୍ ସୁହା ଏଠାରେ ଆମକଙ୍ଗ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଏକୋଇଶ ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ କ'ଣ କରିବେ ଥରେ ମାତ୍ର ଘରର ଠିକଣା ଯାହାବି ଲେଖିଛନ୍ତି ଆପଣ ଉଚ୍ଚାରଣ କରିକି ପଢ଼ିବେ ତାପରେ କ'ଣ କରିବେ ଏ କାଗଜଟିକୁ ଆପଣ এইপরি মোড় নেবেও এখন আপনার কবে যেকি নিম্বছ মূল এখন পোতি দেবে বস এত করত দেখবে মাত্র দুই দিন মধ্যে সে স্ত্রী বা ঝিউ যে আপনার পাখু পলাই